ନମସ୍କାର ଆଜ୍ଞା। ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ନାହିଁ, କିଛି ଶିଖିପାରିବେନି। ପ୍ରୋବ୍ଲେମ୍ ହିଁ, ପ୍ରୋବ୍ଲେମ୍ ଯଦି ନାହିଁ, ଟାଣିକି ପ୍ରୋବ୍ଲେମ୍କୁ ଆଣନ୍ତୁ। ପ୍ରୋବ୍ଲେମ୍ ଆଣିଲେ ହିଁ ଆପଣ ଶିଖିବେ କିଛି। ପ୍ରୋବ୍ଲେମ୍ କେତେବେଳେ ଆସେ କହିଲେ? ପ୍ରୋବ୍ଲେମ୍ ଭିତରେ ଗୋଟିଏ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି ଧୋକା। ଯେତେ ଧୋକା ଖାଇବେ ଜୀବନରେ, ଯେତେ ଧୋକା ଖାଇବେ, ସେତେ ମାତ୍ରାରେ ଶିକ୍ଷା ପାଇବେ। ହଁ, ସେ ଧୋକା ବାହାର ଲୋକଙ୍କଠୁ ନୁହଁ, ସେ ଧୋକା ଯଦି ନିଜ ପରିବାରଠୁ, ନିଜ ରକ୍ତ ସମ୍ପର୍କଠୁ ଯେତେ ଥର ଧୋକା ଖାଇବେ ନା, ଆପଣ ସେତେ ସେତେ ଶିଖି ଶିଖି ଚାଲିବେ। ସେଥିପାଇଁ ଘରର ପରିବାରରେ ବଡ଼ ପୁଅ କିମ୍ବା ବଡ଼ ଝିଅ ହେଇକି ଜନ୍ମ ନିଅନ୍ତୁ, ଅଟୋମେଟିକ୍ ପାଇବେ, ଧୋକା ମିଳିବ। ଆଉ ସେଇ ଧୋକାରୁ ମିଳିଲେ ବହୁତ କିଛି ଶିକ୍ଷା ମିଳିବ। ଯେପର୍ଯ୍ୟନ୍ତ ଧୋକା ନ ଖାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଜୀବନର ମୂଲ୍ୟ କିଛି ନାହିଁ ନା ଜୀବନର ଅ ଅକ୍ଷର ବି ଆପଣ ପଢ଼ିନାହାନ୍ତି। ଯେତେ ଧୋକା ଖାଇବେ, ଯେତେ ପ୍ରୋବ୍ଲେମ୍ସ ଟାଣିକି ଆଣିବେ ନିଜ ଜୀବନ ଭିତରକୁ, ସେତେ ଷ୍ଟ୍ରଙ୍ଗ ହେଇଯିବେ। ଶେଷ ପର୍ଯ୍ୟନ୍ତ ଯେତିକି ଠୁଳ କରିବେ ନା ଜୀବନର, ସେଇଟା ହେଉଛି, ସେଇଟା ଧନ, ସେଇଟା ହେଉଛି ପ୍ରକୃତ ଧନ ହେବ ଆପଣଙ୍କର। ଯେତେ ଅସୁବିଧାକୁ, ଯେତେ ପ୍ରୋବ୍ଲେମ୍ସକୁ ଟାଣିକି ଆଣିବେ, ଯେତେ ଧୋକା ଖାଇବେ, ସେଇଟା ଆପଣଙ୍କର ମୂଳ ଧନ ହେଇକି ଶେଷ ପର୍ଯ୍ୟନ୍ତ ରହିବ। କିନ୍ତୁ ଏଇ ଯେଉଁ ରୋଜଗାର ଟଙ୍କା, ସେ କୁଆଡ଼େ ଖର୍ଚ୍ଚ ହେଇ ପଳେଇବ। ଥରେ ଚିନ୍ତା କରିକି ଦେଖନ୍ତୁ, ମୋ କଥା ଠିକ୍ ନା ଭୁଲ? ଜୟ ଜଗନ୍ନାଥ।